ନ୍ୟାଚୁରାଲ ବିୟୁଟି କ'ଣ ଜାଣନ୍ତୁ। ତ୍ୱଚାର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ତ୍ୱଚାର ନିୟମିତ ଯତ୍ନ ନେବା ଜରୁରୀ। ତେବେ ଆପଣ ସ୍ୱାସ୍ଥ୍ୟ ସୁନ୍ଦର ତ୍ୱଚା ପାଇପାରିବେ। ପ୍ରତିଦିନ ସନସ୍କ୍ରିନ୍ କ୍ରିମ୍ ଲଗାଇ ଘରୁ ବାହାରକୁ ବାହାରନ୍ତୁ। ରାତିରେ ଶୋଇବା ପୂର୍ବରୁ ମେକଅପ୍ କ୍ଲିଜିଂ କରିବା ଭୁଲନ୍ତୁ ନାହିଁ। ମୃତ ତ୍ୱଚାଠାରୁ ରକ୍ଷା ପାଇବା ପାଇଁ ସପ୍ତାହରେ କମ୍ ସେ କମ୍ ଗୋଟିଏ ଥର ସ୍କ୍ରବ୍ କରିବା ଜରୁରୀ ଅଟେ। ଦିନରେ କମ୍ ସେ କମ୍ 8 ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ସ୍ୱାଭାବିକ ତ୍ୱଚାର ଚମକ ଆସେ। ସବୁବେଳେ ତ୍ୱଚା ଉପରେ ଧ୍ୟାନ ଦିଅନ୍ତୁ। ଯଦି ତ୍ୱଚା ଶୁଷ୍କ ଦେଖାଯାଏ ତେବେ ଆପଣଙ୍କ ମେକଅପ୍ ପ୍ରଡକ୍ଟକୁ ସଙ୍ଗେ ସଙ୍ଗେ ବଦଳାଇ ଦେବା ଉଚିତ। ବର୍ଷରେ କମ୍ ସେ କମ୍ 2 ଥର କୌଣସି ପ୍ରଫେସନାଲ ବିୟୁଟିସିଆନଙ୍କ ଠାରୁ ଡିପ୍ କ୍ଲିଜିଂ ଫେସିଆଲ କରନ୍ତୁ। ଯେଉଁ ପ୍ରଡକ୍ଟ ଟେଷ୍ଟ କରାଯାଇନାହିଁ ତାକୁ ବ୍ୟବହାର କରନ୍ତୁ ନାହିଁ। ତ୍ୱଚା ଉପରେ ଏହା ଇଫେକ୍ଟ କିମ୍ବା ରିଆକ୍ସନ ହୋଇପାରେ। ଯଦି ଆପଣଙ୍କ ତ୍ୱଚା ଗରମରେ ପ୍ରଭାବିତ ହୋଇଛି ତେବେ ବର୍ଷକୁ ଥରେ ତ୍ୱଚା ବିଶେଷଜ୍ଞଙ୍କ ସହ ନିଶ୍ଚୟ କନସଲ୍ଟ କରନ୍ତୁ। ନାଇଟ୍ କ୍ରିମ୍ର ପ୍ରୟୋଗ କରନ୍ତୁ। ଏହି କ୍ରିମ୍ ଆପଣଙ୍କ ଡେମଇଶ୍ଚରାଇଜର ଠାରୁ ବହୁତ ହେଭି ହୋଇପାରେ।